ମୁଁ ହେଉଛି ଅତିହୀନ। ଯେମିତି ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ସେମାନେ ଆମର ପୁରୀ ବଡ଼ଦାଣ୍ଡ ମନ୍ଦିରରେ ବଡ଼ଦାଣ୍ଡରେ ଚାଲୁନଥିଲେ, ଜାଣିଛନ୍ତି? ସେମାନେ ବଡ଼ଦାଣ୍ଡ କେବେ ଯାଆନ୍ତିନି। ଆମେ ନିଚ କୂଳରେ ଜନ୍ମ ହେଇଛୁ, ଆମେ କାହିଁକି ସେଠିକି ଯିବୁ? ଆମକୁ କେହି ବ୍ରାହ୍ମଣ ଛୁଇଁଦେବ, ସେ ଯାଇ ଜଗନ୍ନାଥଙ୍କୁ ଛୁଇଁବ। ଭକ୍ତ ହେଲେ ନିଜକୁ ଛୋଟ ମନେ କରିବାକୁ ପଡ଼େ। ଆମର ସେଇଟା ହେଉନି, ସେଥିପାଇଁ ନାମ ଆମେ ଜାଣିପାରୁନି, ନାମ ମହିମା ଜାଣିପାରୁନି, ଆମ ପ୍ରାରବ୍ଧ ନଷ୍ଟ ହେଉନି। ଗୋସ୍ୱାମୀମାନେ କେବେ ବଡ଼ଦାଣ୍ଡରେ ଚାଲନ୍ତିନି, ଭୟ କରନ୍ତି, ଦୂରରୁ ଦେଖି ଖାଲି ପତାକାକୁ ପ୍ରଣାମ କରନ୍ତି। ଆଉ କ'ଣ? ତୃଣାନ୍ତ ବି ସୁନିଚେନ। ଆଉ ଗୋଟେ କ'ଣ ରହିଲା? ତରୁର ବି ସହିଷ୍ଣୁ। ସହିବାକୁ କେମିତି ପଡ଼ିବ ନା ବୃକ୍ଷ ଭଳିଆ କିଏ ସହିପାରିବ? ହଁ, ସୁଖାଇଆ ମଇଲେ ମଇଲେ କାର ପାନି ନା ମାଗେ, ଯେଇ ଯା ମାଗେ ତୟ ଦେ ଆପନା ଧନ। ଗଛକୁ ଯିଏ ଯା ମାଗୁଛି, ଆମ୍ବ ଦେଖ, କେହି ବୃକ୍ଷ ଭଳିଆ ସହିଷ୍ଣୁ ହେବେନି। ସ୍ୱୟଂ ବୃକ୍ଷା ଖାଦନ୍ତି ଫଲା। କେତେ